ପାର ଆଜି ମୁଁ ପିଇନି ଫାଇନାଲି ଆଜି ମୋ ପାର ଘରେ ପହଞ୍ଚି ଗଲି। ପାର ଆବେ ଗୋଟେ ବାପର ଛୁଆ ଅଛି ବାହାରକୁ ଆବେ ଏ ଦୁନିଆର ଲୋକମାନେ ମୁଁ ତ ଶଳାଟି ମଦ ପିଇଛି ତମମାନଙ୍କ ଭିତରୁ କେଉଁଟେ ଆସି ଶାଳୀକୁ ଗୋଟେ ଜାବ୍ୟା ମାଇର। ଦେବଦାସ ଏତେ ରାତି ତମେ ଏଠି? ମୁଁ ଶଳାଟି କଣ ବାପର ବେଠିଆ ଦିନ ସାରା ଏଠି ପଡ଼ିକି ଥାନ୍ତି ଯେମିତି ଆଗରୁ କୋଉ ଦିନ କୋଉ ରାତିରେ ମୁଁ ଯେମିତି ତୋ ପାଖକୁ ଆସିନି। ଆରେ ଭୁଲିଗଲୁ ସେତେବେଳର କଥା ଯେତେବେଳେ ରାତି ଅଧରେ ପାଇପି ଚଢ଼ି ଚଢ଼ି ତୋ ଛାତ ଉପରେ ଆସି ତତେ ଦେଖା ହେଉଥିଲି। ହଁ ବେଳେ ବେଳେ ତୋ ଘରର ପାଇପି ଚଢ଼ୁ ଚଢ଼ୁ ଛାତ ଉପରେ ପହଞ୍ଚି ଦେଖେ ତ ଏଇଟା ତୋ ଘର ନୁହେଁ ସସ୍ମିତା ମ୍ୟାଡାମଙ୍କ ଛାତ। କହିବା କଥା ଯେ ମୁଁ ଆଉ ତମ ସହିତ କଥା ହେଇପାରିବି ଦେବ, କାହିଁକି ନା ମୁଁ ଆଉ କାହା ଘରରେ ବୋହୂ ହେଇଯାଇଛି। ଯଦି ମୋ ଘରକୁ ଆସିଥାନ୍ତୁ ତେବେ କଣ ତତେ ସରପଞ୍ଚ ତ ରଖିଥାନ୍ତି? ତୁ ବି ମୋ ଘରର ବୋହୂ ହେଇଥାନ୍ତୁ ନା। ଶାଳି ମାଇକିନା ମତେ କହ ସେ ମାଧିଆ ମିଠା ଦୋକାନୀ ପାଖରେ କଣ ଅଛି ଯାହା ମୋ ପାଖରେ ନାହିଁ କହ। ବହୁତ ବଡ଼ ମିଠା ଦୋକାନ ଅଛି ତାଙ୍କର, ପୁରା ପୁରୀ ଟାଉନ ସାରା। ଖାଲି ମିଠା ଦୋକାନ ଥିଲେ ହବନି, ଦୋକାନରେ ମିଠା ରହିବା ଦରକାର। ସେ ଶଳାଟି ଦୋକାନ ଗଲେ ତା ଦୋକାନ ଆଗରେ ଗୋଟେ ବୋର୍ଡ ମାରିଛି ଲେଖା ହେଇଛି ମାଧିଆ ମିଠା ଦୋକାନ। ଆରେ ଯେତେବେଳେ ଦୋକାନ ଭିତରକୁ ଯିବ ସେ ଶଳାଟି ଖାଲି ଚଢ଼ି ରଫୁ କରୁଥିବ। ଫାଲତୁ କଥା କୁହନି, ଚଢ଼ି ସିଲେଇ କରିବା ତାଙ୍କର ଗୋଟେ ପାର୍ଟ ଟାଇମ୍ ଜବ୍। ଆଉ ତମେ କଣ ଜାଣିଛ ସେ କେତେ ଭଲ ଭଲ ମିଠା ତିଆରି କରନ୍ତି ଆଉ କେତେ ଟେଷ୍ଟ। ହେ ଖାଲି ମିଠା ତିଆରି କଲେ ହବନି, ସିଏ ତ ଗୋଟେ ଭଲରେ ମିଠା ବନେଇ ପାରୁନି, ଖାଲି ସେଇ ଜିଲାପି ପଛରେ ପଡ଼ିଛି। କିନ୍ତୁ ସେଇ ଜିଲାପି କଣ ସିଏ ଖାଲି ମୋଡ଼ି ମୋଡ଼ିକିରି ତିଆରି କରିବ? ଜିଲାପି ଗୋଲେଇ ଗୋଲେଇ ତିଆରି ହୁଏ। କୋଉ ଅମଳରୁ ଅଛି? କୋଉ ଅମଳରୁ? ଆରେ ସେତେବେଳେ ଅମଳ ଲୋକ ଭୁଲ ଭାଲ କାମ କରୁଥିଲେ, ସେତେବେଳେ ସ୍ତ୍ରୀ ଲୋକ ବାରଟା ଛୁଆ ଜନ୍ମ କରୁଥିଲେ। ତୁ ଶାଳି କରିବୁ? ହଁ ହଁ ମୁଁ କରିବି, ତମର କଣ ଗଲା? ହଁ ଶଳା ତୋ ସ୍ୱାମୀର ତ ମିଠା ଦୋକାନୀ ନିଜର ତ ପୁରୀ ଫୁଲେଇ ପାରୁନି, ସିଏ ତୋର କଣ ଫୁଲେଇବ? ଶଳା ମାଧିଆ। ଦେଖ ଦେବଦାସ ତମେ ଚାଲିଯାଅ, ସିଏ ଶୋଇଛନ୍ତି, ମୁଁ ଚାହୁଁନି ସେ ଏଠି ଚାଲି ଆସିବାକୁ। ସେ ଶଳା ଆସିଲେ ମୋର କଣ ତାଡ଼ିବ? ଆସୁ ଡାକ ସେ ଶଳାକୁ ଡାକ, ଢୋକେ ପିଆଇ ଦେବି ମୋ ଭଳିଆ ଏମିତି ଝୁଲୁଥିବ। ଏ ଦେବଦାସ ଏମିତି କଣ ପାଇଁ ହଉଛ? ତମେ ବିଦେଶରୁ ପାଠ ପଢି ଆସିଛ ହେଲେ ବି ମଦ ପିଉଛ? ହଁ ଆଇ ଏମ୍ ଏଜୁକେଟେଡ୍ ପର୍ସନ, ସି ଇଜ ମାଇ ୱାଇଫ, ସେ ମୁମ୍ବାଇ ପାଠ ପଢିଛି। ଆବେ ମୁଁ ଯାହା ପଢିଛି ଯାହା ପିଉଛି ମୋ ବୋପା ପଇସାରେ ପିଉଛି, ତୋ ବୋପା ମତେ ଥୋଇଥିଲା? ଚାଲ ଯାଅ ଏଠୁ। ଠିକ ଚାଲିଯିବି। ବାପା କହୁଥିଲେ ଘରକୁ ଯିବାକୁ, ହେଲେ ମୁଁ ପଇସା ଦେଇ ଘରକୁ ପଠେଇଦେଲି। ଆଜି ପାର କହୁଛି ଚାଲିଯିବାକୁ, ଚାଲିଯିବି ମୋ ଚନ୍ଦ୍ରମୁଖୀ ପାଖକୁ ଚାଲିଯିବି ଆଜି। ଆଉ ଏତିକି ବଳିଛି ଲୋ ଚନ୍ଦ୍ରମୁଖୀ, ଯାଉଛି ତୋ ଗ୍ଲାସରେ ବନେଇ ପିଇବି। ଦେବଦାସ देवदास देवदास देवदास